ଆଚ୍ଛା, ଆମର ଲାପଟପ୍ କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି? ଲାପଟପ୍ HP ଅଛି, ଡେଲ୍ ଅଛି, ଲେନୋଭୋ ଅଛି, ଆଉ ସବୁ ଯାକ ଅଲମୋଷ୍ଟ ନ୍ୟୁ। ତାମାନେ ଯେତେଟି କମ୍ପାନୀ କହିଲେ ସବୁ ବ୍ରାଣ୍ଡ? ସବୁ ବ୍ରାଣ୍ଡ, ସବୁ ବ୍ରାଣ୍ଡ। HP କ'ଣ କେମିତି କ'ଣ ପ୍ରାଇସ୍? HP ଆପଣ ନେବେ କେତେରେ? 5000 ନା 10,000 ନା 7000 ନା 9000? ଏଇଟା ଗୋଟେ ଦେଖନ୍ତୁ, 7000 ଷ୍ଟାର୍ଟିଂ। ଦେଖନ୍ତୁ, ଏଇଟା ବ୍ରାଣ୍ଡ କ'ଣ ଆପଣ ଭଲରେ ଟିକେ ଦେଖି ନିଅନ୍ତୁ। ଏଇଟା HP, ଠିକ୍ ଅଛି? HP 7000। ଦେଖନ୍ତୁ, ସ୍ଲିମ୍, କେତେ ସ୍ଲିମ୍ ଅଛି ଦେଖନ୍ତୁ, ମାନେ ମୋ ଆଙ୍ଗୁଳିଠୁ ବି ଆହୁରି। ତାହେଲେ ଷ୍ଟାର୍ଟିଂ କେତେରୁ ଆଭେଲେବୁଲ୍ ହେବ, କେତେରୁ? ଷ୍ଟାର୍ଟିଂ 7800ରୁ ଷ୍ଟାର୍ଟ, ଠିକ୍ ଅଛି? ଷ୍ଟାର୍ଟ। ଆପଣ 7800ରେ ପାଇବେ ରାଇଜନ୍ 3ର ଲାପଟପ୍ ଆପଣ ପାଇପାରିବେ ଯାଇକି। ତାପରେ ଧୀରେ ଧୀରେ ଆପଣଙ୍କର ଅଛି, 8000 ଅଛି, 8800ରେ ଅଛି, 8900ରେ ଅଛି, 9000 ଅଛି। 7000 ଆଭେଲେବୁଲ୍ ଆଉ। 7800ରୁ ଆପଣଙ୍କର ନୂଆ ଟାଇପ୍ର ଲାପଟପ୍ ପାଇବେ ଏଚ୍ପିର, ଦେଖନ୍ତୁ। 7800ରୁ ନାଇଁ କି ଷ୍ଟାର୍ଟିଂ? 7800ରୁ ଆପଣ ପାଇପାରିବେ। ଆଚ୍ଛା, ଲାଷ୍ଟ ରେଟ୍ କେତେ କ'ଣ ଏମିତି ଅଛି ସବୁ ଏଚ୍ପିର? ଅଛି, 10,000 ଅଛି, 12,000 ଅଛି, 15,000 ଅଛି, କିନ୍ତୁ ଷ୍ଟାର୍ଟିଂଟା ଆପଣ 7800ରେ ପାଇପାରିବେ। ଲାପଟପ୍ ଦେଖନ୍ତୁ, ଲୁକ୍ସ ଦେଖନ୍ତୁ। ହଁ, ସେ ତ ଠିକ୍ ଅଛି, ସେଇଟା ଠିକ୍। ତଥାପି 7000ରେ ଆଭେଲେବୁଲ୍ ମାନେ ଲୋକ କ'ଣ ଭାବିବେ? ମାନେ ଏଇଟା କାରଣ ଜାଣିଛନ୍ତି, ଏସବୁ ବ୍ରାଣ୍ଡ ଜିନିଷ ନା, ଏସବୁ ଜିନିଷ ଲୋକ ଜାଣିଛନ୍ତି ମିନିମମ୍ 30,000 ପ୍ଲସ୍ ସବୁ ଡେଲ୍, HP ସବୁ, ମୁଁ ଯେତିକି ଜାଣିଛି। ତେଣୁ ଏଇଟା ଏତିକିରେ ମାନେ କ'ଣ ଆମେ ସେକେଣ୍ଡ ହ୍ୟାଣ୍ଡ କହିବା ନା କ'ଣ? ନାଇଁ, ଦେଖନ୍ତୁ, ଇଏ ରିଫର୍ବିସ୍। କିଛିଟା ଜିନିଷ ଫରେନ୍ କଣ୍ଟ୍ରି ମାନଙ୍କରେ ପ୍ରୋଜେକ୍ଟ ୱାର୍କ ପାଇଁ କାମ କରେ। ପ୍ରୋଜେକ୍ଟ ୱାର୍କ ସରିଗଲା ପରେ ସେମାନେ ତାକୁ ଆଉ ୟୁଜ୍ କରନ୍ତି ନାହିଁ, ତାକୁ ଏକ୍ସପୋର୍ଟ କରିଦିଅନ୍ତି ଇଣ୍ଡିଆକୁ। ଏଇଟା ଇଣ୍ଡିଆକୁ ଇମ୍ପୋର୍ଟ ହେଇକି ଆସିଛି। ମାନେ କହିବା ସେ ଯେତେବେଳେ ଏଟାକୁ କ୍ଲୋଜ୍ କରିଦିଅନ୍ତି, ଧରି ନିଅନ୍ତୁ ପ୍ରୋଜେକ୍ଟ ୱାର୍କ ତାଙ୍କର ୱାନ୍ ଇୟର୍ର କାମ ସରିଗଲା, ତାପରେ ସେଟାକୁ ସୋଲ୍ଡ ଆଉଟ୍ କରିଦିଅନ୍ତି। ସୋଲ୍ଡ ଆଉଟ୍ ମାନେ ବହୁତ ମିନିମାଇଜ୍ କଷ୍ଟ, ଯେହେତୁ କ୍ୱାଣ୍ଟିଟି ତାଙ୍କ ପାଖରେ ଥାଏ, ମିନିମାଇଜ୍ କଷ୍ଟରେ ସେ ସୋଲ୍ଡ ଆଉଟ୍ କରିଦିଅନ୍ତି। ଆଉ ଛୋଟ ମୋଟ କେଉଁଠି ଯାହା ଡଷ୍ଟ ହଉ କି ଅଲଗା କିଛି ଥାଏ, ସେଟା ୱାଶ୍ ହେଇକି ଭଲସେ ତା ମାନେ କହିବାଟା ତ ଏ ଜିନିଷ ଆପଣଙ୍କୁ ବହୁତ କମ୍ ପ୍ରାଇସ୍ରେ। କୌଣସି ପ୍ରକାର ଡ୍ୟାମେଜ୍ ନାହିଁ, କିନ୍ତୁ ସେମାନେ ଯେଉଁ ମାନେ ବଡ଼ ବଡ଼ ପ୍ରୋଜେକ୍ଟରେ ୟୁଜ୍ ହେଉଛି, ୱାନ୍ସ ୟୁଜ୍ ହେଲା ପରେ ସେଇଟା ସେମିତି ଦେଇଦିଅନ୍ତି କମ୍ ପ୍ରାଇସ୍। ବାସ୍ ବାସ୍ ବାସ୍। ଯେଉଁଟାକି କଷ୍ଟମର ମାନଙ୍କ ପାଇଁ ସେଇଟା ବହୁତ ଭଲ। ବହୁତ ଭଲ, ବହୁତ ଭଲ। ଆପଣ 30,000, 35,000 ହଉ, 40,000 ହଉ ଦେଇକି ନୂଆ ଲାପଟପ୍ ଆଣିବା ଅପେକ୍ଷା ଆପଣ ଆକୁ ନେଇପାରିବେ। ଯଦି ଆପଣଙ୍କର କଷ୍ଟ କମ୍ ଅଛି, ଭଲ ଭାବରେ ୟୁଜ୍ କରିପାରିବେ। କିନ୍ତୁ ୱାରେଣ୍ଟି ଗ୍ୟାରେଣ୍ଟି କିଛି? ୱାରେଣ୍ଟି ଗ୍ୟାରେଣ୍ଟି ଏଥିରେ ଆପଣଙ୍କର ୱାନ୍ ମନ୍ଥରେ ଆପଣ ପାଇପାରିବେ। One month? One month, only one month. ଆଉ ଯଦି ଆପଣ ଭଲ ମନେ କରନ୍ତୁ 14,000, 15,000ର ନେଉଛନ୍ତି, ଦେଖିକି ଆପଣଙ୍କର ୱାନ୍ ଇୟର୍ ପର୍ଯ୍ୟନ୍ତ ବି ପାଇପାରିବେ, କିନ୍ତୁ କଷ୍ଟ ମାନେ ହଁ, କଷ୍ଟ ଯେଉଁ ଅନୁସାରେ ବଢ଼ିବ, ସେ ଅନୁସାରେ ୱାରେଣ୍ଟି ଗ୍ୟାରେଣ୍ଟି ତାର ବଢ଼ିଯିବ। ଆଜ୍ଞା, ଏଇଟା ଅଛି। ହଁ, ଆଉ ଗୋଟେ କଥା, ଧରି ନିଅନ୍ତୁ ୱାରେଣ୍ଟି ନାହିଁ, ଜିନିଷ ନେବେ ନାହିଁ, ସେମିତି ନୁହେଁ। ୱାରେଣ୍ଟି ନଥିଲେ ବି କୌଣସି ପ୍ରକାର ଡ୍ୟାମେଜ୍ କରିଦେଲେ କି କିଛି ଅସୁବିଧା କରିଦେଲେ ଏମିତି ପ୍ରାଇସ୍ କାମ ହେଇପାରିବ। ତାହେଲେ ଏମିତି ପ୍ରାଇସ୍ରେ ଖାଲି HP ନୁହେଁ, ଯଦି ଅନ୍ୟ କିଏ ଚାହିଁଲା ଗୋଟେ ଯେଉଁ ଡେଲ୍? ହଁ, ଚାହିଁଲେ ଡେଲ୍ ନେଇପାରିବେ, ଲେନୋଭୋ ନେଇପାରିବେ। ଲେନୋଭୋ ସବୁ କିନ୍ତୁ ଆଭେଲେବୁଲ୍ ହେବ? ହଁ, ବହୁତ ଭଲ ଭଲ ବ୍ରାଣ୍ଡର ଆଭେଲେବୁଲ୍ ହେଇପାରିବ। ଏମିତି ଯେମିତି ଏକ୍ଜାମ୍ପଲ୍ ଦିଆହେଲା। ଏକ୍ଜାମ୍ପଲ୍, ଆଜ୍ଞା। ତ ଏ ରହିଲା ଆପଣଙ୍କର ଲାପଟପ୍, ତା ସହିତ ଆପଣଙ୍କର ଡେସ୍କଟପ୍ ବି ଭଲ ଭାବରେ ପାଇପାରିବେ। ଆଉ ଲାପଟପ୍ରେ ଆପଣ ଆମ ତରଫରୁ ଗିଫ୍ଟ ଆଇଟମ୍ ବି ରହୁଛି। ଗିଫ୍ଟ ଆଇଟମ୍ ମାନେ ଗୋଟେ ମାଉସ୍ ପ୍ୟାଡ୍ ରହୁଛି ଆଉ ଗୋଟେ ୱାୟାରଲେସ୍ ମାଉସ୍ଟେ ମଧ୍ୟ ରହୁଛି। ଏଇ ଯେଉଁ ଆମର ଯେଉଁ ଷ୍ଟାର୍ଟିଂ କୁହାହେଲା 8000 ଭିତରେ ଯେଉଁଟା ଦେଇହେବ ନା କ'ଣ କହିଲେ ଯେଉଁ, ତା ଦେହରେ? ହଁ, ସେ ମଡ଼େଲରେ ବି ଆସିବ। ନାଇଁ, ଯେଉଁ କହିଲେନି କି ଷ୍ଟାର୍ଟିଂ ଆମର ରହିବ 7000 ପ୍ଲସ୍ କେତେ, 8000 ଭିତରେ, ସେଇଥିରେ ମାନେ ପାଇପାରିବେ। ଏଇ ଯେଉଁ ୱାୟାରଲେସ୍ ମାଉସ୍ ଆଉ ମାଉସ୍ ପ୍ୟାଡ୍ ରହିବ ସେଥିରେ? ଆଜ୍ଞା, ସେଟା ଫ୍ରି ଅଫ୍ କଷ୍ଟ, ସେଟା ଗିଫ୍ଟ ଆକାରରେ ଆପଣ ପାଇପାରିବେ, ଏସବୁ ଫ୍ୟାସିଲିଟି ପାଇପାରିବେ। ୟା ବାଦ ଅନ୍ୟ କ'ଣ ଆମର ଏଇ ଯେଉଁ ଲାପଟପ୍କୁ ଛାଡ଼ିଦେଲା ପରେ ଆଉ କ'ଣ ସିଷ୍ଟମ୍ ଉପରେ, ଯେଉଁ ଡେସ୍କଟପ୍ ଉପରେ? ହଁ, ଆମର ଡେସ୍କଟପ୍ ଆପଣ 6500ରୁ ଆମ ପାଖରେ ଷ୍ଟାର୍ଟିଂରୁ ଆପଣ ପାଇପାରିବେ। ପୁରା କମ୍ପ୍ଲିଟ୍ ମାନେ? ପୁରା କମ୍ପ୍ଲିଟ୍, ସିପିୟୁ, ମନିଟର ପାଇବେ, କିବୋର୍ଡ ପାଇବେ, ମାଉସ୍ ପାଇବେ, ଏସବୁ ଆପଣ ପାଇପାରିବେ। ଆଚ୍ଛା, କି ଏ ଯେଉଁ ସିପିୟୁଟା ଆମର କେମିତି କ'ଣ ତା ଭିତରେ ଯେଉଁ ରହୁଛି? ସିପିୟୁ କନଫିଗରେସନ୍ ଆପଣ I3 ପାଇପାରିବେ, ଇଣ୍ଟେଲ୍ କୋର୍ I3 processor ପାଇପାରିବେ, 4 GB RAM ପାଇପାରିବେ, 128 GB SSD ମଧ୍ୟ ପାଇପାରିବେ। ତା ସହିତ 15.1 inch monitor, keyboard, mouse, ଏ କମ୍ପ୍ଲିଟ୍ ସେଟଅପ୍ ଆପଣ ପାଇପାରିବେ 6500ରେ। ଏଇଟା କୋଉ କମ୍ପାନୀରେ ଦିଆହବ ଏ ଯେଉଁ କମ୍ପ୍ଲିଟ୍ ସେଟ୍? ଏଇଟା ଆପଣ ଫ୍ରଣ୍ଟେକ୍ର ପାଇପାରିବେ, ଫ୍ରଣ୍ଟେକ୍ର ପାଇପାରିବେ, ଜେବ୍ରୋନିକ୍ର ପାଇପାରିବେ। ନାଇଁ, ଆପଣଙ୍କ ଚଏସ୍ ଅନୁସାରେ ଆସେମ୍ବଲ୍ ବି କରିପାରିବେ, ବିଭିନ୍ନ ପ୍ରକାର ବ୍ରାଣ୍ଡର ଆସେମ୍ବଲ୍ ବି କରିପାରିବେ। ତା ସହିତ ଆପଣ ଫ୍ରି ହିସାବରେ ଆପଣ ମାଉସ୍ ପ୍ୟାଡ଼୍ଟେ ପାଇବେ, ବାସ୍। ଆଉ ତା ସହିତ ଆପଣଙ୍କର ୱାୟାରଲେସ୍ କିବୋର୍ଡ଼ ହଉ, ଆପଣ ଗୋଟେ କିବୋର୍ଡ଼ ଯଦି ଆମଠୁ ନେଉଛନ୍ତି 165। କୌଣସି ଜାଗାରେ ବି ଓଡ଼ିଶାରେ, ଭୁବନେଶ୍ୱରରେ ମିଳିବ ନାହିଁ 165। ଫାଇଭରେ କେଉଁ କମ୍ପାନୀ? ସେ ଫ୍ରଣ୍ଟେକ୍ ହଉ କିମ୍ବା ଏକ୍ସେସ୍ ହଉ, ଏସବୁ ଯେକୌଣସି ବ୍ରାଣ୍ଡର ଆପଣ 165 ପ୍ରାଇସ୍ରେ ଗୋଟେ କିବୋର୍ଡ଼ ନେଇପାରିବେ। ଏ ସବୁକୁ ଆପଣ ଅର୍ଡ଼ର କରିପାରିବେ, ହୋମ୍ ଡେଲିଭରି ମଧ୍ୟ ପାଇପାରିବେ। ଆମେ ହୋମ୍ ଡେଲିଭରି ପ୍ରୋଭାଇଡ଼ କରୁଛୁ। ଆମର ଆପ୍ ବି ଅଛି, ଆପ୍ର ଲିଙ୍କ୍ ମୁଁ ଦେଇଦେବି, ଯେଉଁଥିରେ ଆପଣ ଅର୍ଡ଼ର କରିପାରିବେ। ଅର୍ଡ଼ର କଲେ ଆପଣ ଫ୍ରି ଅଫ୍ କଷ୍ଟରେ ହୋମ୍ ଡେଲିଭରିରେ ପାଇପାରିବେ। ହୁଁ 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 ତା ସହିତ ଗିଫ୍ଟ ଆଇଟମ୍ ମଧ୍ୟ ପାଇପାରିବେ। ଫାଷ୍ଟ ଅର୍ଡ଼ର ଯେଉଁମାନେ କରୁଛନ୍ତି, ଏକ୍ସଟ୍ରା ତା ତରଫରୁ ଗିଫ୍ଟ, ପ୍ଲସ୍ ଲାପଟପ୍ ଯଦି ଅର୍ଡ଼ର କରୁଛନ୍ତି, ଲାପଟପ୍ରେ ଯାହା ଗିଫ୍ଟ ଆଇଟମ୍ ଥିବ କି ଡେସ୍କଟପ୍ ଯଦି ଅର୍ଡ଼ର କରୁଛନ୍ତି, ଡେସ୍କଟପ୍ରେ ଯାହା ଗିଫ୍ଟ ଆଇଟମ୍ ଥିବ। ହୁଁ ହୁଁ ଏତେ ସାରା ଆପଣ ପାଇପାରିବେ କେବଳ ଆମର ଅଞ୍ଜନେୟ ମାର୍କେଟିଂରେ, ଯେଉଁଟା ଆପଣ ଫ୍ରି ଅଫ୍ କଷ୍ଟରେ ଡେଲିଭରି ସବୁ ପାଇପାରିବେ। ହଁ, ତାହେଲେ ଠିକ୍ ଅଛି। ଯାହା ବି ହେଲା ବହୁତ ଭଲ ହେଲା, କାରଣ ଏତେ କମ୍ ପ୍ରାଇସ୍ରେ ଆଭେଲେବୁଲ୍ ହେଉଛି। ସବୁ ଲୋକ ତ ଏମିତି ଦାମିକା କିଣିପାରିବେନି ନା। ଆଉ ସିଏ ଯେଉଁ ବି ଡିଫେକ୍ଟ ଅଛି, ଯାହା ବି ଅଛି, କଷ୍ଟମର ପାଇଁ ସେ କିଛି ନୁହେଁ। ରେଟ୍କୁ ଚାହିଁଲା ବେଳକୁ 30-35 ହଜାର ଦେଇକି କିଣିବା ଅପେକ୍ଷା 7-8 ହଜାର ଯଦି ମିଳିଯାଉଛି, ଟିକେ ଡ୍ୟାମେଜ୍ ବି ସେଇଟା ତ ନୁହଁ, ଯେଉଁଟାକି ବଡ଼ ବଡ଼ିଆ ଲୋକ ୱାନ୍ସ ୟୁଜ୍ କରିଦିଅନ୍ତି ପ୍ରୋଜେକ୍ଟରେ, ଆପଣଙ୍କୁ ଆଉ ତାପରେ ଗୋଟେ ସେଟା କଥା, ଦେଇଦିଅନ୍ତି। ଆପଣ ବହୁତ ଭଲ। ଯଦି ଯେକୌଣସି ଆସେସରିଜ୍, ସପୋଜ୍ ମାଉସ୍ ହଉ କି ର୍ୟାମ୍ ହଉ କି ଏସ୍ ଏସ୍ ଡି ହଉ, ବହୁତ ଚିପ୍ ପ୍ରାଇସ୍ରେ ପାଇବେ। ମାଉସ୍ ଆପଣ 65। ଭୁବନେଶ୍ୱରରେ 65 ଟଙ୍କାରେ କୌଣସି ଜାଗାରେ ମାଉସ୍ ପାଇବେ ନାହିଁ। ଏଠି ଆପଣ ଆରାମସେ ଅର୍ଡ଼ର ପକାଇ ପାରିବେ ଆଉ 65 ରୁପିଜ୍ରେ ମାଉସ୍ ଘରେ ଆପଣଙ୍କର ପହଞ୍ଚିବ ୱିଥ୍ ଗିଫ୍ଟ। ତାପରେ ଏସବୁ ଜିନିଷର ପ୍ଲସ୍ ହୋମ୍ ଡେଲିଭରି ମଧ୍ୟ ଅଛି? ଆଜ୍ଞା, ହୋମ୍ ଡେଲିଭରି ଅଛି। ହଁ, ହଉ ତାହେଲେ ଇଏ ହେଉଛି ଆପଣଙ୍କର, ଏଇଟା ଆପଣଙ୍କର କେଉଁ କମ୍ପାନୀ? ଆମର ଅଞ୍ଜନେୟ ମାର୍କେଟିଂ। ଆମର ଆଡ୍ରେସଟା ହେଉଛି ପାତ୍ରପଡ଼ା, ଭୁବନେଶ୍ୱର। ଆଉ ଫୋନ୍ ନମ୍ବରଟା ହେଉଛି 8249974260। ଆପଣ ଏ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତଳେ ଲିଙ୍କରେ ମଧ୍ୟ ନମ୍ବର ଦେଇଦେବି। ଆଉ ଯେଉଁ ଆପ୍ରେ ଆପଣ ଅର୍ଡ଼ର କରିପାରିବେ, ସେ ଆପ୍ର ଲିଙ୍କ ବି ଦେଇପାରିବେ। ଭେରାଇଟିଜ୍ ଅଫ୍ ପ୍ରଡ଼କ୍ଟ ଆପଣ ସେଥିରେ ଶୋ କରିବ ଏବଂ ଆପଣ ସେଇଟା ମାନେ ପ୍ରତ୍ୟେକ ପ୍ରଡ଼କ୍ଟର ଫିଚର୍, କନଫିଗରେସନ୍ ଏସବୁ ଚେକ୍ କରିପାରିବେ। ଆପଣ ନିଜେ ଫାଇନାଲାଇଜ୍ କରିପାରିବେ। କମ୍ପାନୀ ବି ଭଲ ଫ୍ୟାସିଲିଟି ଦେଉଛି, ଜାଣି ବହୁତ ଖୁସି ଲାଗିଲା। ତାହେଲେ ମୁଁ ରଖୁଛି। ଆଜ୍ଞା।